ଏମିତି ଆମର ପ୍ରତ୍ୟେକ ସପ୍ତାହରେ ଆମେ ଆସିକି ଜଙ୍ଗଲରେ ରେଡ଼୍ କରୁ। ଏଇଟା ହେଉଛି ଚୋରା ମାଫିଆ ମାନଙ୍କର ଯେଉଁ ମଦ ରାନ୍ଧିବା ଜାଗା ହେଉଛି, ଏଇଟା ପୁରା ନିଘଞ୍ଚ ଜଙ୍ଗଲ ରହିଛି। ଜଙ୍ଗଲରେ ଆମକୁ 5-7 କିଲୋମିଟର ଗଲା ପରେ ହିଁ ସେ ସ୍ପଟ୍ ଗୁଡ଼ା ସବୁ ମିଳେ। ତ ଆଜି ଆମେ କଟକରୁ ଆସିଥିଲେ ଆମର ମୋବାଇଲ୍ ସ୍କ୍ୱାଡ଼୍, ଆଉ କମିଶନଙ୍କର ସାର୍ଙ୍କର ଯିଏ ଆସିଥିଲେ ସବୁ ଫ୍ଲାଇଂ ସ୍କ୍ୱାଡ଼୍ 2ଟା ଗାଡ଼ି, ଆଉ ଆମର 8 ଅର୍ଡ଼ରରୁ 2ଟା ଗାଡ଼ି। ଆମେ ଏମିତି ପ୍ରାୟ 30-35 ଷ୍ଟାଫ୍, 35 ଜଣ ଖଣ୍ଡେ ଷ୍ଟାଫ୍ ସବୁ ଆସିଥିଲୁ। ତ ଆମେ ଭିତରକୁ ଯେତେବେଳେ ଚାଲିଯାଇଛୁ 5 କିଲୋମିଟର, ସେମାନେ ଏଇଟା ଏନିସୋର୍ସ କି କେଉଁଠୁ ମାର୍କ କରିକି ସେମାନେ ଖବର ପାଇଲେ, ଏବଂ ଏଠି ଆସିକି ଦେଖିଲେ ଯେତେବେଳେ ବହୁତ କମ୍ ଷ୍ଟାଫ୍ ଅଛନ୍ତି, ଡ୍ରାଇଭର 4-5 ଜଣ ଆଉ କର୍ମଚାରୀ 2-3 ଜଣ ଅଛନ୍ତି, ତା'ର ସୁଯୋଗ ନେଇକି ସେମାନେ ଆସିକି ଆଟାକ୍ କରିଛନ୍ତି ଆମର ଗାଡ଼ି ଉପରେ। ତ ଏଥିରେ ହେଇଛି ଆମର କ'ଣ ଦେଖୁଛନ୍ତି ଆପଣଙ୍କର ଗାଡ଼ିର 4ଟା ଗାଡ଼ିର 16ଟା ଆଗ ଚକା କାଟି ଦେଇଛନ୍ତି ସେମାନେ, କ'ଣ ଫାର୍ସାନା ବୁଝାଲି କ'ଣ ଧରିକି ଆସିଥିଲେ, ଆଉ କୌଣସି କାଚ ଆଗ ପଛ ସାଇଡ଼୍ କୌଣସି କାଚ କାହାର ରଖିନାହାନ୍ତି, ଟୋଟାଲ୍ ସବୁ ବାଡ଼ିକି ଭାଙ୍ଗି ଦେଇଛନ୍ତି। ହଁ, ଆମର ଏଥିରେ ହେମନ୍ତ ବାବୁ ଜଣେ ASI କଟକ ମୋବାଇଲ୍ ସ୍କ୍ୱାଡ଼୍ର, ତାଙ୍କର କ୍ଷତବିକ୍ଷତ ହେଇଛି କଟୁରୀରେ, ଏବଂ ଆମର ଡ୍ରାଇଭର ଯିଏ କୃଷ୍ଣଚନ୍ଦ୍ର ଫ୍ଲାଇଂ ସ୍କ୍ୱାଡ଼୍ ଡ୍ରାଇଭର ଯିଏ, ତାଙ୍କର ବି କଟୁରୀ କାଟି ଦେଇଛନ୍ତି, ହାତଟା ରାଇଟ୍ ସାଇଡ଼୍ରେ ହାତଟା କଟିଯାଇଛି, ଆଉ ଅଲଗା ଡ୍ରାଇଭର ମାନେ ଭୟରେ ଜଙ୍ଗଲକୁ ଦୌଡ଼ି ପଳେଇଲେ। ଆଉ କ'ଣ କରାଯିବ, ଆମେ ଯାଇକି ପ୍ରାୟ 200 ଖଣ୍ଡେ ବ୍ୟାରେଲ୍ ତାକୁ କାଟି ସାରିଛୁ, ଯାହାକି ଅଛି କପି ମୋ ପାଖରେ ଅଛି। ଆହୁରି ବି ଆମକୁ ଖବର ଯାହା ଥିଲା 1000 ଖଣ୍ଡେ ବ୍ୟାରେଲ୍ ସେଇ ଭିତରେ ସବୁ ଚୋରାମଦ ସବୁ ରାନ୍ଧିବା ପାଇଁ ପ୍ରସ୍ତୁତ ରହିଛନ୍ତି। ହଁ, ମୁଁ ସୁପରିଟେଣ୍ଡେଣ୍ଟକୁ ଇନଫର୍ମ କଲା ପରେ ସୁପରିଟେଣ୍ଡେଣ୍ଟ ସାର୍ ପୋଲିସ କହିଲେ, ଜଙ୍ଗଲ ଭିତରେ ତ ନେଟୱାର୍କ ଠିକ୍ରେ ଆସୁନଥିଲା, ତ ପୋଲିସ ଖୁଣ୍ଟୁଣିର ISI ତାଙ୍କ କର୍ମଚାରୀ 2-3 ଜଣ ଆସିକି ପହଞ୍ଚିଛନ୍ତି ଆମ ପାଖରେ ଏବେ, ସେମାନେ ତାଙ୍କର ଚଲେଇଛନ୍ତି ଇନଭେଷ୍ଟିଗେସନ୍ ଚଲେଇଛନ୍ତି। ସେ ମାଫିଆ ଏଇ ମଦବାଲାଙ୍କର ଗୋଟେ ଗୋଟେ ଲିଡ଼ର ଥାଆନ୍ତି, ବର୍ତ୍ତମାନ ସୁଦ୍ଧା ଆମେ ତାକୁ ପତା ନେଉଛୁ, ସେ ଲିଡ଼ରମାନଙ୍କୁ କେମିତି ଧରାଯିବ ଏବଂ ତାଙ୍କ ଭିତରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମେ ପୋଲିସ ବିଭାଗ ସାଥିରେ ଡିସ୍କସନ୍ କରିକି ଆଗାମୀ ପଦକ୍ଷେପ ପାଇଁ ଆଲୋଚନା କରିବୁ ତାଙ୍କ ସାଥିରେ। ଏମାନେ ଲୋକମାନେ ତ ଏଠି ଏମାନେ ଗୋଟେ କୁଟୀର ଶିଳ୍ପ ଯେଉଁ କହନ୍ତିନି ପାଲଟିଛି, ଏଠି ତ ଲୋକଙ୍କର ବେପାର ହେଲା ଚୋରା ମଦ କାରବାର କରିବା, ବାହାର ଜିଲ୍ଲାକୁ ସବୁ ପଠାଇବା, ଆମେ ଏହାକୁ କରୁଛୁ କ'ଣ ପାଇଁ ନା କେତେବେଳେ କ'ଣ ଲିକର ଟ୍ରାଜେଡ଼ି ହୋଇଯିବ, ଏଥିପାଇଁ ଆମେ ମାଫିଆମାନଙ୍କୁ ଏଇ ଚୋରା ମଦକୁ ଆମେ ଦମନ କରିବା ପାଇଁ ଆମକୁ ଡିପାର୍ଟମେଣ୍ଟରେ ରଖିଛନ୍ତି। ଆମେ କମିଶନ ସାର୍ଙ୍କ ନଲେଜକୁ ନେବୁ, କଟକ ଆମର କଟକ ଜିଲ୍ଲା ଯେହେତୁ କଟକ SP ସାର୍ଙ୍କ ନଲେଜକୁ ନେବୁ, ତାପରେ କ'ଣ କାର୍ଯ୍ୟକ୍ରମ କରାଯିବ ତାଙ୍କ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁ। ନାଇଁ, ଆଜି ସକାଳ 9:50 ପାଖାପାଖି ଆମ ଗାଁର ଜଣେ ଯୁବକ ମୋତେ ଫୋନ୍ ମାରିଲେ, ମୁଁ ଭୁବନେଶ୍ୱର ଫେରୁଥିଲି, ଫୋନ୍ ମାରିକି କହିଲେ କି ଫ୍ରଣ୍ଟ ଗେଟ୍ ତାଲା ପଡ଼ିଛି, ଭିତର ଗେଟ୍ କିନ୍ତୁ ତାଲା ଭଙ୍ଗା ହୋଇଯାଇଛି। ମୁଁ ଏଠୁ ତାକୁ କହିଲି ଆଉ ତା ଭିତରକୁ ଯାଉନି, ପୋଲିସକୁ ମୁଁ ଡାକୁଛି, ତାପରେ ଦେଖିବା। ତାପରେ ଆମେ ଆମର PO ଯିଏ ଅଛନ୍ତି ବେଣୁଧର ବାବୁ ଏବଂ ମୁଁ ଆମ GRS ଏବଂ ଆମ ପିଲାମାନେ ସବୁ ଆସିକି ବାହାରେ ଠିଆ ହେଲୁ। ପୋଲିସ ଆସିଲା ପରେ ଆମେ ତାଲା ଖୋଲିକି ଭିତରକୁ ପଶିଲୁ, ଦେଖିଲୁ ଯେ ମୋର ଯେଉଁ ପ୍ରକୋଷ୍ଠ ଅଛି ସେଥିରୁ ଗୋଟେ ପ୍ରିଣ୍ଟର, CPU ଏବଂ ମୋର ପର୍ସନାଲ ଲ୍ୟାପଟପ୍ ସେଇଟା ଚୋରି ହୋଇଯାଇଛି, ଏବଂ କିଛିଟା ଚେୟାର ଚୋରି କରିକି ଦୁର୍ବୃତ୍ତ ନେଇଯାଇଛନ୍ତି। ଏହାପରେ ଆମ ଏଠିକି ସାଇଣ୍ଟିଫିକ୍ ଟିମ୍ ବି ମଧ୍ୟ ଆସିଥିଲେ ଏବଂ ଫିଙ୍ଗର ପ୍ରିଣ୍ଟ କିଛିଟା ନେଇଛନ୍ତି 3-4ଟା। ସେମାନେ କହିଛନ୍ତି 2-3 ଦିନ ଭିତରେ ଆମକୁ ଜଣାଇବେ, ଏଣୁ ମୋର ବିନୀତ ଅନୁରୋଧ ଅଛି କି ପୋଲିସ ଟିମ୍ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ କରିବେ ଏବଂ ଚୋରକୁ ଧରିବା ପାଇଁ ଆମକୁ ସହଯୋଗ କରିବେ। ସନ୍ଦେହ ତ ସେମିତି କିଛି ଆମେ ବର୍ତ୍ତମାନ କହିପାରିବାନି, ସେ ଯେଉଁ ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି ତା'ର କିଛି ତଥ୍ୟ ଆସିଲା ପରେ ଆମେ ଯାହା କହିପାରିବା। ଆନୁମାନିକ 1,00,000 ପାଖାପାଖି, 5ଟା ଘରର। ଆମ ଷ୍ଟାଫ୍ମାନେ ସବୁ ଯାଇଥିଲେ ଜଙ୍ଗଲ ଭିତରକୁ, ଆଉ ଆମେ 4-5 ଜଣ ଡ୍ରାଇଭର ଥିଲୁ, ହଠାତ୍ ବାହାରିଲେ ଜଙ୍ଗଲ ଭିତରୁ 3 ଜଣ ପୁରା ମୁଖା ଇଏ ପିନ୍ଧିଛନ୍ତି, ସବୁ ଘୋଡ଼େଇଛନ୍ତି, ହେଲା କି ହାଣି ପକାଇଲେ ଆସିକି ଆଗରୁ ମୋ ଗାଡ଼ି ଇଏ ପୂର୍ବରୁ ମୁଁ ବେକକୁ ଚୋଟ ମାରୁଥିଲି, ମୋ ହାତ ଦେଖାଇଦେଲେ ହାତରେ ମାଡ଼ ହେଇଛି, ଏଠି ପେଟକୁ ବି ମାରୁଥିଲେ, ମୁଁ ଦୌଡ଼ିକି ଗାଡ଼ି ଛାଡ଼ିକି ଦୌଡ଼ିକି ପଳେଇଛି। ଆଜ୍ଞା, କ'ଣ ସବୁ ଧରିକି ଯାଇଥିଲେ? ସବୁ ବଡ଼ ଖଣ୍ଡା ଆଉ ବଡ଼ କଟୁରୀ ସବୁ ଧରିଥିଲେ, ଧରିକି ଇଏ କଲେ ସେ ବାଳିଆ ଭିତରେ ମୁଁ ହାଣି ଦେବାକୁ କହିଲେ ଇଏ କରିକି ବେକକୁ ମାରିଥିଲେ, ମୋ ହାତ ଦେଖାଇଛି, ଆଉ ଥରେ ଗୋଡ଼ାଇଲେ ମୁଁ ପଳେଇ ଆସିଲି, ଆଡ଼େ ଦୌଡ଼ିକି ପଳେଇ ଚପଲ ଛାଡ଼ିକି ଦୌଡ଼ିକି ମୁଁ ପଳେଇଛି, ଗାଡ଼ି ତାପରେ ଭାଙ୍ଗି ଦେଇଛନ୍ତି। ସବୁ ଦିଗ କେତେଟା ଖଣ୍ଡେ ଗାଡ଼ି ଭାଙ୍ଗିଛନ୍ତି?
ତିନିଟା ଗାଡ଼ି ମୋ ଗାଡ଼ି ପଛରେ ସବୁ ଥିଲେ ଦୁଇଟା ଗାଡ଼ି ମୋ ଗାଡ଼ିଟା ମିଶେଇ ତିନିଟା ସେମାନେ କେତେ ଜଣ ଆସିଥିଲେ ସେ ତିନି ଜଣ ଆସିଥିଲେ ନାଇଁ ତିନି ଜଣ ଆସିଥିଲେ ଆଜି ଖୁଣ୍ଟୁଣି ଅନ୍ତର୍ଗତ ଡାଳୁଆ ସଂରକ୍ଷଣ ଜଙ୍ଗଲରେ ଅବକାରୀ ବିଭାଗର କର୍ମଚାରୀମାନଙ୍କୁ ଏବଂ ଯେଉଁ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଆମ ବିଜେପି ଦଳ ତରଫରୁ ଆମେ ଏହାକୁ ନିନ୍ଦା କରୁଛୁ। ବର୍ତ୍ତମାନ ଆଠଗଡ଼ ତିଗିରା ନିର୍ବାଚନ ମଣ୍ଡଳୀରେ ଦେଶୀ ମଦର କୁଟୀର ଶିଳ୍ପ ସାଜିଛି, ଯେଉଁଟାକି ଖୁଣ୍ଟୁଣି ଥାନାର ଅନ୍ତର୍ଗତ 3 କିଲୋମିଟର ଦୂର ଏବଂ ତିଗିରିଆ ଥାନାର ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ଦେଶୀ ମଦ ମାଫିଆମାନେ ବର୍ତ୍ତମାନ ଯେଉଁ କୁଟୀର ଶିଳ୍ପ କରିଛନ୍ତି। ବାରମ୍ବାର ଅବକାରୀ ବିଭାଗମାନେ ଯାଉଛନ୍ତି, ଚଢ଼ଉ କରୁଛନ୍ତି, କିନ୍ତୁ ପୁନର୍ବାର ସେହିଭଳି ଘଟଣା ବାରମ୍ବାର ଘଟୁଛି। କେବେ ହେଲେ ଦେଶୀ ମଦ ମାଫିଆମାନଙ୍କର ଏଭଳି ସାହସ ହେବ ନାହିଁ ଅବକାରୀ ବିଭାଗର କର୍ମଚାରୀଙ୍କୁ ମାଡ଼ ମାରିବା ଏବଂ ଗାଡ଼ିକି ଭଙ୍ଗାରୁଜା କରିବା। ଏତେ ସାହସ ଆସୁଛୁ କେଉଁଠୁ ଏବଂ ଆ ପଛରେ ଅଛି କିଏ? ତେଣୁ ମୁଁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯେଉଁ ଅବକାରୀ ବିଭାଗର କର୍ମଚାରୀମାନଙ୍କୁ ମାଡ଼ ମାରିଛନ୍ତି ଏବଂ ଯେଉଁ ଗାଡ଼ି ଭଙ୍ଗାରୁଜା କରିଛନ୍ତି, ସିଏ ହେଉଛନ୍ତି ଏଠିକାର ସ୍ଥାନୀୟ ବିଧାୟକ ରାଜା ସ୍ୱାଇଁର ଲୋକମାନେ। କାରଣ ସେ ଅଞ୍ଚଳର କଣ୍ଡ୍ରିରେ ଯିଏ ଅଛନ୍ତି ପୂର୍ବତନ ସରପଞ୍ଚ ଏବଂ ଏବେକାର ଯିଏ ସରପଞ୍ଚ ଏବଂ କିଛି ସ୍ଥାନୀୟ ଲୋକମାନେ, ସିଏ ହେଉଛନ୍ତି ରାଜା ସ୍ୱାଇଁର ଲୋକ ଏବଂ ତାଙ୍କର ସାହସ ଆସିଛି ଯେହେତୁ ରାଜା ସ୍ୱାଇଁ ତାଙ୍କ ପାଖରେ ଅଛନ୍ତି ଏବଂ ସେମାନେ ଏ ଦେଶୀ ମଦ ମାଫିଆମାନଙ୍କ ସହାୟତାରେ ବଟି ଆଦା କରି ରାଜା ସ୍ୱାଇଁକୁ ଦେଉଛନ୍ତି ଏବଂ ରାଜା ସ୍ୱାଇଁ ବୈତରଣୀ 2024 ବୈତରଣୀ ପାର ହେବା ପାଇଁ ତାଙ୍କୁ ପ୍ରୋଟେକ୍ଟ କରୁଛନ୍ତି ଏବଂ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ବେଖାତିରି କରୁଛନ୍ତି। କେବେ ହେଲେ ଗୋଟେ ସାଧାରଣ ଲୋକଙ୍କର ଏତେ ସାହସ ହେବନି କର୍ମଚାରୀ ଯେଉଁ ଆମର ଅବକାରୀ ବିଭାଗର କର୍ମଚାରୀଙ୍କୁ ମାଡ଼ ମାରିବା ଏବଂ ଗାଡ଼ି ମାଗିବା, ଗୋଟେ ସାଧାରଣ ଲୋକର କେବେ ହେଲେ ଏତେ ସାହସ ହେବ ନାହିଁ। ତେଣୁ ଯେଉଁଟା ଏଠି ବର୍ତ୍ତମାନ ଦେଶୀ ମଦର କୁଟୀର ଶିଳ୍ପ ସାଜିଛି ଏବଂ ଆମର ଯୁବକମାନଙ୍କୁ, ବିଶେଷ କରି ଯୁବକମାନଙ୍କୁ ଏବଂ ଗରିବ ଖଟିକିଆ ମଜୁରିଆ ଯେଉଁମାନେ 300 ଟଙ୍କା କମେଇକି ଆଣୁଛନ୍ତି, ତାଙ୍କର ପଥକୁ ଭ୍ରଷ୍ଟାଚାର କରୁଛନ୍ତି ଏବଂ ବିପଦ ତାଙ୍କ ଜୀବନରେ ବିପଦ ମଧ୍ୟ ଅଛି ଗରିବ ଲୋକମାନେ ଦେଶୀ ମଦ ଯେଉଁମାନେ ପିଉଛନ୍ତି। ଏବଂ ଏଇ ଖୁଣ୍ଟୁଣିରେ ଯିଏ ଦେଶୀ ମଦର ଯିଏ ମୁଖ୍ୟ କାର୍ପେଟଦାର, ଯିଏ ସିଏ ହେଉଛନ୍ତି ରାଜା ସ୍ୱାଇଁର ଡାହାଣ ହାତ। ଦେଶୀ ମଦରୁ ବର୍ତ୍ତମାନ ବିଦେଶୀ ମଦ ସିଏ ବନାଉଛନ୍ତି, ନକଲି ବିଦେଶୀ ମଦ। ତେଣୁ ଏଠି ମୁଁ ସ୍ପଷ୍ଟ କହିବାକୁ ଚାହେଁ, ପ୍ରମୁଖ ଭୂମିକା ଏଠି ନେଉଛନ୍ତି ରାଜା ସ୍ୱାଇଁ, ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଏଥିରୁ ମୁଁ ଆଜି କ୍ୱେଶ୍ଚିନ୍ କରୁଛି, ଯଦି ଏଭଳି ଘଟଣା ଆଜି ଘଟିଲା, କର୍ମଚାରୀମାନଙ୍କୁ ମାଡ଼ ମରା ହେଉଛି ଏବଂ ଗାଡ଼ି ଭଙ୍ଗାରା ରହୁଛି ମାତ୍ର ଖୁଣ୍ଟୁଣିଠୁ 3 କିଲୋମିଟର ଡିଷ୍ଟାନ୍ସ, ଖୁଣ୍ଟୁଣି ଆଇସି ସେଠି କ'ଣ କରୁଥିଲେ? ଖୁଣ୍ଟୁଣି ଆଇସି ସେମାନଙ୍କୁ ତାଙ୍କ ଉପରେ କ'ଣ ପଦକ୍ଷେପ ନେଲେଣି? ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି, ତାଙ୍କୁ ବରଂ ଘଣ୍ଟ ଘୋଡ଼େଇକି ରଖୁଛନ୍ତି ଖୁଣ୍ଟୁଣି ଆଇସି। କାହିଁକିନା ଖୁଣ୍ଟୁଣି ଆଇସି ବର୍ତ୍ତମାନ ରାଜା ସ୍ୱାଇଁଙ୍କର ଚାମଚା ସାଜିଛନ୍ତି ଏବଂ ମୋଟା ବଟି ଦେଉଛନ୍ତି ରାଜା ସ୍ୱାଇଁକି। ସେଥିପାଇଁ ବର୍ତ୍ତମାନ ଆମ ଆଠଗଡ଼ ତିଗିରିଆରେ ଯେଉଁ ଦେଶୀ ମଦର କୁଟୀର ଶିଳ୍ପ ସାଜିଛି, ଆର ମୁଖ୍ୟ କାର୍ପେଟଦାର ମୁଁ କହିବାକୁ ଚାହେଁ ରାଜା ସ୍ୱାଇଁ। କେବଳ ଆଠଗଡ଼କୁ 1 ନମ୍ବର ମିଛରେ କହୁଛନ୍ତି, କିନ୍ତୁ ସାରା ଆଠଗଡ଼ ତିଗିରିଆ ବର୍ତ୍ତମାନ ଦେଶୀ ମଦର କୁଟୀର ଶିଳ୍ପ ହୋଇଗଲାଣି। ତେଣୁ ଯଦି ଆଗାମୀ ଦିନରେ ଆ ପ୍ରତି ରାଜା ସ୍ୱାଇଁ ଏବଂ ପ୍ରଶାସକ ଯଦି ଯେଉଁମାନେ ଆଜି ଭଳି ଯେଉଁ ଘଟଣା ଘଟାଇଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଁ ନିବେଦନ କରୁଛି।